ପୂରବରୁ ଲୁଣା ମାଡ଼ି ଆସୁଥିବ ବାଇଶି ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ, ମାଳିକା ବଚନ ନ ହୋଇବ ଆନ। बोली महापुरुष अच्युतानंद जी की जय। ए सुधीजने हे ज्ञानी गुणी मंडली, गतकाली गत पर्याय आम आलोचना करते विषय वस्तु महापुरुष कौन बार हाथ दीर्घ बरफ पड़ब पृथ्वी न दिशिव कहीं बार हाथ दीर्घ बरफ पड़ब बोली अनेक विश्वास आसब ना, किंतु महापुरुष भविष्यवाणी पुणी अतीत सत हो आकाश वज्र पड़ लो बऊ जालीदेव भूमंडल श्री जगन्नाथ रत्न चांदुआरे लगे से जे अनल अनल रतन चांदुआ लग सारी आकाश वज्र पड़ी पथर पड़ा बरसे आबर अधिक तेणिकी देखो महानिर्घात पड़ब महानिर्घात पड़ब हे सूर्य रे महानिर्घात पड़ब महानिर्घात पड़ब हे सूर्य रे कहले पथर पड़ा तापरांत बर्षे शस्य हानि न हो जो पथर वृष्टि हम अच्युतानंद कौन आ द्वारा शस्य हानि प्रथम हेनी पथर पड़ा क्षण शस्य हानि हेनी कि आबर अधिक तेणिकी देखू महानिर्घात पड़ब ता आग को महानिर्घात जो पड़ब सेत अन्न शस्य हानि हे तेणु आउरी कहते पड़ब चड़क नष्ट लोक थोके वज्र सुचि घाते थोके वज्र सुचि घाते ए ज्ञानी गुणी मंडली आज ये घटना घटिया बाकी ना कहले पड़ब चड़क नष्ट लोक थोके वज्र सुचि घाते वज्रपात द्वारा अनेक लोक जे मरबे ये कथा आजिकर भविष्यवाणी नुह ये 500 वर्ष तलर भविष्यवाणी आज से घटना घटू वज्रपात द्वारा आज देखु पेपर देखिए खबरकगज पृष्ठ ओलटे आप देखुं समाचार आम शुणुचे अमक जगार वज्रपात जो एति लोक मरीगले सेठी वज्रपात जो गाई एत मरीगले अमक जगार वज्रपात जो अमक मरी आपुर मरुन हाँ आगुरी मरुले कि वज्रपात द्वारा एत जीवन नष्ट होते लोक मरुन वज्रपात द्वारा आज जी मरुंच वज्रपात वज्राघात मनुष्य मर महापुरुष कह बाृद्ध अंके बतास वज्राघात रे मनुष्य मर वज्राघात रे मनुष्य मर वज्राघात रे मनुष्य मर तेणु वज्राघात रे आगुरु एते मरुन नथिले जेते वर्तमान मरुछन वज्रपात द्वारा कौटी गाई मरीगले कौटी अमके केत लोक मरीगले मुझे चारिआड़े आम देखुचे वज्रपात द्वारा मृत्यु से कथा महापुरुष कहले बाबूरे पड़ब चड़क नष्ट लोक थोके वज्र सुचि घाते आ्रबुक्षादि जंतु केतेक नाशिवे दाह होई मत कहले गोमु खादि जंतु केतेक नाशिवे दाहोई एही माते सोना सो जाने गुणी बेड़ा काड़ा सी
ବୋଲେ ବଜ୍ରପାତ ହେଲେ ଗୋ ବୃକ୍ଷାଦି ଜନ୍ତୁ, ଗଛ ଜଳିଯିବ, ଗଛ ନଷ୍ଟ ହେବ, ଗୋ କହିଲେ ଗାଈ ନଷ୍ଟ ହେବେ, ଗୋ ବୃକ୍ଷାଦି ଜନ୍ତୁ ବିଭିନ୍ନ ଜୀବଜନ୍ତୁ ବିନାଶ ହେବେ, ଆଉ ଦାହ ହୋଇ ଏହି ମତେ ଏଇଭଳି ଭାବରେ ବଜ୍ରପାତ ଦ୍ୱାରା ପୋଡ଼ିକିରି ବିନାଶ ହେବେ ମହାପୁରୁଷ କହିଛନ୍ତି। ଆହୁରି ଯେ ଅତି ଦୀର୍ଘରଡ଼ି ପରିଚଡ଼ ଚଡ଼ି କୃଷିଫଳ ତୋଟାଇବ, କୃଷିଫଳ ତୋଟା ବାହାରିଲା ମାତ୍ରେ ଇନ୍ଦ୍ର ବୃଷ୍ଟି ଘତେ ଚଡ଼ିବେ ପୃଥିବୀ ଘୋଟିବ, ଶୁଣା ସୁଜାନେ ଅତି ଦୀର୍ଘ ରଡ଼ି କରି ଚଡ଼ଚଡ଼ି କୃଷି ଫଳ ତୁଟାଇବ। ଅତି ଦୀର୍ଘ ରଡ଼ି କରିକିରି ଚଡ଼ଚଡ଼ି ମଧ୍ୟ ଆଜି ଦେଖୁନାହାନ୍ତି, ଏତେ ବିକଟାଳ ଶବ୍ଦ ହେଉଛି ଘଡ଼ଘଡ଼ି ମାରିଲା ବେଳେ, ଚଡ଼ଚଡ଼ି ମାରିଲା ବେଳେ, ବିଜୁଳି ମାରିଲା ବେଳେ କେତେ ବିକଟାଳ ଶବ୍ଦ ହେଉଛି। ହଁ, ପ୍ରତ୍ୟକ୍ଷ ଏଇ ଯେଉଁ ଅନୁଭବ ଆପଣମାନେ କରିଥିବେ, ବର୍ତ୍ତମାନ ଯେଉଁ ଚଡ଼ଚଡ଼ି ହେଉଛି ଘଡ଼ଘଡ଼ି, ସେତେବେଳେ କେତେ ପ୍ରକାର ବିରାଟ ଶବ୍ଦ କରୁଛି, କେତେ ପ୍ରକାଣ୍ଡ ଶବ୍ଦ କରୁଛି। ତେଣୁ ଅତି ଦୀର୍ଘ ରଡ଼ି କରି ଚଡ଼ଚଡ଼ି କୃଷି ଫଳ ତୁଟାଇବ, ଚାଷ ଉଜାଡ଼ିବ, ଆଉ ବାହାରିଲା ମାତ୍ରେ ଇନ୍ଦ୍ର ବୃଷ୍ଟି ଗତେ ତଡ଼ିତେ ପୃଥିବୀ ଘଟିବ, ଏଭଳି ପରିସ୍ଥିତି ସଂସାରରେ ସୃଷ୍ଟି ହେବ ବଜ୍ରପାତ ଦ୍ୱାରା ଲୋକମାନଙ୍କର ମୃତ୍ୟୁ ହେବା ମହାପୁରୁଷ ଦର୍ଶାଇଛନ୍ତି କଳି ଆଗତ ଭବିଷ୍ୟାନ୍ତ ମାଳିକାରେ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ଆହୁରି ତରସ୍ତ ହେବ ମେଳଗ୍ରସ୍ତ ପ୍ରଳୟ ପ୍ରାୟ ସବଦ, ପ୍ରଳୟ ପ୍ରାୟ ଚାହୁଁ ଜୀବ ବୃଷ୍ଟି କରି ସ୍ୱଳ୍ପ ବାୟୁ କରି ପ୍ରତିବାଦ, ଶୁଣା ସୁଜାନେ ବୋଲେ ରାମଚନ୍ଦ୍ରରେ ଆହୁରି ତରସ୍ତ ହେବ ମେଘଗ୍ରସ୍ତ ପ୍ରଳୟ ପ୍ରାୟ ଶବଦ, ଆଜି ହଉନି ମେଘ ବର୍ଷୁଛି ଯେତେବେଳେ କୁହୁଡ଼ି ଗୋଟେ ଶବ୍ଦ ହେଉଛି, ଆଗକୁ ମଧ୍ୟ ଅତି ମୂଷଳ ଧାରାରେ ବର୍ଷା ହେବ, ପ୍ରବଳ ବେଗରେ ଅଛି ସେ ଭବିଷ୍ୟତ। ଚାହୁଁ ଚାହୁଁ ଜୀବ ଦୃଷ୍ଟି କରି ସ୍ୱଳ୍ପ ବାୟୁ କରି ପ୍ରତିବାଦ, ଏ ଲକ୍ଷଣ ଦେଖିଲେ ତୁ ଜାଣିବୁ କଳି ଯୁଗାନ୍ତକାଳୀନ ଏଇ ଘଟଣା ମହାପୁରୁଷ କହିଥିଲେ ଆଜି ହେଉଛି। ଆକାଶ ମଧ୍ୟରୁ ସରୁ ସରୁ ଅନେକ ପଡ଼ିବ କ୍ଷତି, ଆକାଶ ମଧ୍ୟରୁ ସରୁ ସରୁ ହୋଇକି ଅନେକ କ୍ଷତିରେ ପଡ଼ିବ, ଆଉ ଗୁଣ ତଦ ଅନ୍ତେ ଖଣ୍ଡ ଖଣ୍ଡ ହୋଇ ବର୍ଷା ହେବ ତପତି, ବର୍ଷା ଗରମ ହେବ ତପ୍ତେ ମାନେ ଉତ୍ତାପ ମାନେ ତପତି ମାନେ ଗରମ ହେବ। ମହାପୁରୁଷ କହୁଛନ୍ତି ଏ ଘଟଣା ତୁ ଦେଖିବୁ, ମାଘ ମାସେ ମହା ଗ୍ରୀଷ୍ମ ହୋଇବ ବୈଶାଖ ମାସରେ ଶୀତ, ବୈଶାଖ ମାସରେ ଶୀତ ଋତୁ ଭୋଗ ହେବ ଶୁଣ ତୁ ବିନତା ସୁତ, ଶୁଣା ସୁଜାନି ଏ ସୁଦିଜାନୀ ନିକଟ ଅତୀତରେ ଜାନୁଆରୀ ମାସଠାରେ ଆପଣ ଦେଖିବେ ସେହି ସମୟରେ ମହାପୁରୁଷ କହୁଛନ୍ତି ଛଅ ଋତୁ ଭୋଗ ହେଇଛି, ତେର ଦିନେ ଷଡ଼ ଋତୁ ଭୋଗ ହେଇଛି ତେର ଦିନରେ, ଆହୁରି ମଧ୍ୟ ମାଘ ମାସେ ମହାଗ୍ରୀଷ୍ମ, ଏ କଥା ତ ଅନେକ ବାର ଆମେ କହିଲେଣି, ମାଘ ମାସେ ମହାଗ୍ରୀଷ୍ମ ଜୋରେ ହେବ, ବୈଶାଖ ମାସରେ ଶୀତ ହେବ, ଆଉ ବର୍ଷା ମଧ୍ୟ ତତଲା ହେବ, ବର୍ଷା ତପତି ହେବ ବୋଲି ମହାପୁରୁଷ କହୁଛନ୍ତି। ଏ ସମୟରେ ପ୍ରକୃତିରେ ଏଇ ଲକ୍ଷଣ ତ ଦେଖିବୁ ହେ ରାମଚନ୍ଦ୍ର, ଆଉ ନଗର ବିପିନ ପର୍ବତ ଗହନ ଲତାମାନ ଜୀବ ପୋଡ଼ି, ଲତାମାନ ଜୀବ ପୋଡ଼ି କିଛୁ କିଛୁ ନାର ଦହନ ହୋଇବେ
ବର ସାହେବ ତପତି ସୁଣା ସୁଜାନେ ନଗର ବିପିନ ପର୍ବତ ଗହନ ଲତା ମାନ ଜୀବ ପୋଡ଼ି ବୋଲେ ବାବୁରେ ଶିବକଳ୍ପ ନିର୍ଘଣ୍ଟରେ ମୁଁ କହିଛି ଏ କଥା, ଯଦି ବଜ୍ରାପାତ ହୁଏ ବିଜୁଳି ଚଡ଼ଚଡ଼ି ଯଦି ଦେଖାଦିଏ ଆକାଶରେ ବହୁବାର, ମହାପୁରୁଷ କହୁଛନ୍ତି ନଗର ବିପିନ ପର୍ବତ ଗହନ ଲତା ମାନ ଜୀବ ପୋଡ଼ି, କେବଳ ଯେ ଜଙ୍ଗଲ ପୋଡ଼ିବ ତା ନୁହେଁ, ଗହନ ଜଙ୍ଗଲ ପୋଡ଼ିବ, ବୃକ୍ଷ ଲତା ପୋଡ଼ିବ, ଆଉ ଘରଦ୍ୱାର ମଧ୍ୟ ଜଳିଯିବ। ଆଜି ଦେଖନ୍ତୁ ବହୁଳ ଭାବରେ ହେଉଛି, ଯାହାକୁ ମହାପୁରୁଷ କହିଥିଲେ ହିଙ୍ଗୁଳା ଫେରିବ ସପ୍ତବାରନ ମହି ବୁଦ୍ଧି ଜ୍ଞାନ ହଜିଯିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସାତବାର ହିଙ୍ଗୁଳା ଅଗ୍ନିସ୍ୱରୂପା ଯଦି ଫେରନ୍ତି ମହି, ତାହେଲେ ବିନା କାରଣରେ ଆପଣ କାରଣ ଜାଣିନଥିବେ, ନିଆଁ କେଉଁଠି ସର୍ଟ ସର୍କିଟ୍ ହେଉ କେଉଁଠି କ'ଣ ଲାଗିଯାଉଛି, ନଗର ସହର ତାହା ପୋଡ଼ି ଜାଳି ନଷ୍ଟ ହେଉଛି, ଆଜି ହେଉଛି ମଧ୍ୟ। ବୋଲେ ଜନ୍ତୁବଦ୍ଧ ଲୋକେ ନାଶ ହେବେ ଥୋକେ ଚତୁର୍ଦ୍ଦଶ ବଂଶେ ସାର, ଚତୁର୍ଦ୍ଦଶ ବଂଶେ ସାର ହେ ସୁଜାନେ ଚତୁର୍ଦ୍ଦଶ ବଂଶେ ସାର, ବଂଶ ଘେନି ପୂର୍ବ ପାତେ କଜେ ଥିବ ସିରେ ଫଳିବ ତାଙ୍କର, ଶୁଣା ସୁଜାନେ ଅଚ୍ୟୁତାନନ୍ଦ କହୁଛନ୍ତି ଜନ୍ତୁବଦ୍ଧ ଲୋକେ ନାଶ ହେବେ ଥୋକେ ଚତୁର୍ଦ୍ଦଶ ବଂଶେ ସାର, ଏ ସୁଧି ଜାନି କେତେବେଳେ ନାଶ ହେବେ, ଜନ୍ତୁବଦ୍ଧ ଲୋକେ ନାଶ ହେବେ ଥୋକେ, ଜନ୍ତୁବଦ୍ଧ କହିଲେ ଜୀବବଦ୍ଧ କରୁଥିବା ଲୋକ ନାଶ ହେବେ କେତେବେଳେ, ନା ଚତୁର୍ଦ୍ଦଶ ବଂଶେ, ଚତୁର୍ଦ୍ଦଶ କହିଲେ ଚଉଦ, ଚଉଦ ଅଙ୍କ ଚଉଦ ବେଳକୁ ମହାପୁରୁଷ କହୁଛନ୍ତି ଜନ୍ତୁବଦ୍ଧ କରୁଥିବା ଲୋକ ଅନେକ ମରିବେ, ପଶୁବଦ୍ଧ କରୁଥିବା ଲୋକ ଏ ସୁଧି ଜାନି ଅନେକ ମରିବେ ବୋଲି ମହାପୁରୁଷ କହିଲେ ଚତୁର୍ଦ୍ଦଶ ବଂଶେ ଯାର ସାର, ଆଉ ଅଂଶ ଘେନି ପୂର୍ବ ପାତେକ ଯେ ଥିବ ଶିରେ ଫଳିବ ତାଙ୍କର, କହିଲେ ଅଂଶ ଘେନି ପୂର୍ବ ପାତେକ ଯେ ଥିବ ଶିରେ ଫଳିବ ତାଙ୍କର, ଶୁଣା ସୁଜାନି ଏ ଜ୍ଞାନୀ ଗୁଣୀମଣ୍ଡଳୀ। ହେ ସୁଧି ଜାନି ବିନାଶ ଲୀଳାର ଦୃଶ୍ୟ ଅତି ଭୟଙ୍କର, ମହାପୁରୁଷ କହୁଛନ୍ତି ବାବୁରେ ଏ ବିନାଶ ବେଳାର ଦୃଶ୍ୟ ମହାଭୟଙ୍କର ବାବୁ, ଗୁପ୍ତ ରଖିବୁ ବାବୁ ନ କହିବୁ ଆର ବାବୁ, କହିଲେ ବିନାଶ ବେଳର ଦୃଶ୍ୟ ମହାଭୟଙ୍କର, ଗୁପ୍ତ ରଖିବୁ ବାବୁ ନ କହିବୁ ଆର, ଗୁପ୍ତ ରଖିବୁ କାହା ଆଗରେ କହିବୁ ନାହିଁ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ଭୟଙ୍କର ଦୃଶ୍ୟ ଦେଖିବୁ ତୁ ଯାହା ଦେଖାଯିବ, ଆଉ ଅନାବୃଷ୍ଟିରେ ହୋ ଷୋଡ଼ଶ ଅଂଶରୁ ବିନି ଅଂଶ ହେବେ ହତ, ପୂର୍ବର ଅର୍ଜିତ କଳମ ସଯୋଗରୁ ତେଣୁ ହେବେ ଭସ୍ମୀ ଭୂତ, ତେଣୁ ହେବେ ଭସ୍ମୀ ଭୂତ ହେ ସୁଜାନେ, ଅନାବୃଷ୍ଟିରେ ହୋ ଷୋଡ଼ଶ ଅଂଶରୁ, ଷୋଳ ଅଂଶରୁ ବିନି ଅଂଶ ହେବେ ହତ,
ବେନିଅଂଶ ମରିବି। ଆଉ ପୂର୍ବର ଅର୍ଜିତ କଳମସ ଯୋଗରୁ ତେଣୁ ଏବେ ଭସ୍ମୀଭୂତ ବଜ୍ରପାତ ଦ୍ୱାରା ଇଏ ପୂର୍ବ ଜନ୍ମର କର୍ମଫଳ ଅନୁସାରେ ପ୍ରାରବ୍ଧ ବା କର୍ମଫଳ ସେହି ଅନୁସାରେ ଅନେକ ଭସ୍ମୀଭୂତ ହେବେ। ମହାପୁରୁଷ କଳି ଆଗତ ଭବିଷ୍ୟାନ୍ତ ମାଳିକାରେ କହୁଛନ୍ତି ଅନେକ ମରିବେ ବଜ୍ରପାତ ଦ୍ୱାରା। କାଳେ ତ ପତିର ଘାତେ ରାର ହୋଇବେ ଗ୍ରାମ୍ୟକ ବାସି ରାତ୍ରରେ ଡହକ ଉଠିବ ଏଠିକ ସପ୍ତ ସୁନ ହେଲେ ଅସି ସପ୍ତ ସୁନ ହେଲେ ମହାପୁରୁଷ କହୁଛନ୍ତି କାଳେ ତପତିର ଘାତେ ନାରାଖାର ହୋଇବେ ରମ୍ୟକବାସୀ। ଏ ରମ୍ୟକବାସୀ ମାନେ ତପ୍ତି ଅର୍ଥାତ୍ ସୂର୍ଯ୍ୟଙ୍କର ପ୍ରଖର କିରଣ ଦ୍ୱାରା ଉତ୍ତାପ ଦ୍ୱାରା ସେଥିରେ ମଧ୍ୟ ଅନେକ ବିନାଶ ହେବେ ମରିବେ। ଆଉ ରାତ୍ରରେ ଡହକ ଉଠିବ ଏଠିକ ସପ୍ତ ଶୂନ ହେଲେ ଅଛି ରାତ୍ରରେ ମଧ୍ୟ ରାତି ସମୟରେ ମଧ୍ୟ ବିନାଶର କୋକୁଆ ସୃଷ୍ଟି ହେବ ସଂସାରରେ ଚାରିଆଡ଼େ କୋକୁଆ ଭୟ ଚାଲିବ। ଏକା ରାତ୍ର କରେ ସପ୍ତମ ଲାଙ୍ଗୋଡ଼ା ପଡ଼ିବ ଚାରି ଦିଗରୁ ମାରୁ ମର୍ଗରେ ପୃଥିବୀ ଭାରାରେ ଅନନ୍ତ ଟେକିବେ ଫେରୁ ଅନନ୍ତ ଟେକିବେ ଫେରୁ ହେ ସୂର୍ଯ୍ୟରେ ଅନନ୍ତ ଟେକିବେ ଫେରୁ ଅନନ୍ତ ଟେକିବେ ଫେରୁ ହେ ସୂର୍ଯ୍ୟରେ ଅନନ୍ତ ଟେକିବେ। ଏକା ରାତ୍ର କରେ ସପ୍ତମ ଲାଙ୍ଗୁଡ଼ା ପଡ଼ିବ ଚାରିଦିଗରୁ ସାତ କହନ୍ତିନି ସାତ ଲାଙ୍ଗୁଡ଼ା ପଡ଼ିଛି ତେଣୁ ଏକା ଗୋଟିଏ ରାତ୍ରିରେ ସାତ ଲଙ୍ଗୁଡ଼ା ଅର୍ଥାତ୍ ସପ୍ତମ ଲାଙ୍ଗୁଡ଼ା ପଡ଼ିବ ଚାରିଦିଗରୁ। ଆଉ ମାରୁ ମହର୍ଗରେ ପୃଥିବୀ ଭାରାରେ ଅନନ୍ତ ଟେକିବେ ଫେରୁ। ଅନନ୍ତ କହିଲେ ଶେଷ ନାଗ କିଏ ନା ବଳଦେବ। ଫେରୁ ଟେକିବେ ମାନେ ଫେରୁ ମାନେ ଫଣା ଟେକିବେ ଅର୍ଥାତ୍ ବଳଦେବ ସେ ସମୟରେ ଆସିବି ଆବିର୍ଭାବ ହେବି। ମାରୁ ମହର୍ଗ ଯେତେବେଳେ ପୃଥିବୀ ହେବ ସବୁ ଜିନିଷର ଭାଉ ଯେତେବେଳେ ବଢ଼ିବ ଧୀରେ ଧୀରେ ଜୋରେ ବଢ଼ିବ ଯେତେବେଳେ ରେଟ୍ ବଢ଼ିବ ଯେତେବେଳେ ସେଭଳି ମହର୍ଗ ହେବ ମହାପୁରୁଷ କହନ୍ତି ମାରୁ ମହର୍ଗରେ ମାରୁ ମହର୍ଗରେ ପୃଥିବୀ ଭାରାରେ ଅନନ୍ତ ଟେକିବେ ଫେରୁ। ମାରୁ ମହର୍ଗ ଯେତେବେଳେ ପୃଥିବୀରେ ହେବ ଜିନିଷ ସବୁ ହୁ ହେଇକି ବଢ଼ିବ ତା ରେଟ୍ ଆଉ ମିଳିବ ନାହିଁ ତେଣୁ ସେହି ସମୟରେ ଅନନ୍ତ ଫେରୁ ଟେକିବେ ଅର୍ଥାତ୍ ବଳଦେବ ରାଜା ହେବେ। ତରୁ କହିଲେ କ'ଣ ନା ବୃକ୍ଷ ଡାଳ ବା ଲତା ତେଣୁ ତରୁ କହିଲେ ବୃକ୍ଷ ବୃକ୍ଷ ଯେମିତି ଥରେ ବୃକ୍ଷ ଯେମିତି ଦୋହଲେ ବୃକ୍ଷ ଯେମିତି ପବନ ହେଲେ ପବନ ଟିକେ ହେଲେ ବୃକ୍ଷ ଦୋହଲି ଯାଏ ତେଣୁ ସେହିଭଳି ଭାବରେ ମହାପୁରୁଷ କହୁଛନ୍ତି ତିନି ଦିନ ମଧ୍ୟ ତିନି ଦଣ୍ଡ ପୃଥିବୀ କମ୍ପିବ ତରୁ ପରାଏ ଗଛ ଯେମିତି ଥରେ ଦୋହଲେ ସେହିଭଳି ପୃଥିବୀ କମ୍ପିବ। ଏଇ ସମୟରେ ସାତ ଦିଗ ଯେତେବେଳେ ଚଉଦିଗରୁ ସପ୍ତ ଲାଙ୍ଗୁଡ଼ା ପଡ଼ିବ ସେତେବେଳେ ପୃଥିବୀ କମ୍ପମାନ ହେବ ଆଉ ଚନ୍ଦ୍ର ପରେ ଏକ ତାରା ଉଇଁବ ତରଳ ଦେଇଶିବ କହେ। ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଆକୁ ଆଲୋଚନା କରିବା। ଆଜି ତ ସମୟ ହେଇଛି ହେ ସୁଧୀଜନେ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାସ ଶରଣ ସରୋଜ ପାଦେ ଶରଣ ସରୋଜ ପାଦେ ଇଏ ତୋ ବଢି ଭାବ ଆଉ ନ ମିଳିବ ନ ମିଳନ୍ତି ହରି ବେଦେ ନ ମିଳନ୍ତି ହରି
बोल हरि बोल हरि हरि बोल हरि बोल हरि बोल हरि हरि बोल केशव माधव गोविंद बोल केशव माधव गोविंद बोल राधे हरि बोल हरि बोल हरि हरि बोल हरि बोल हरि बोल हरि हरि बोल सुधी जने आज विदाय दिंतु हरिओम शांति ही शांति ही शांति ही सर्वारिष्ट सुशांतिर्भवतु।